ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ସହିତ ତିଆରି ହୋଇଥିଲା ରାଉରକେଲା ସରକାରୀ ଡାକ୍ତରଖାନା। ସେତେବେଳେ ସ୍ୱପ୍ନ ଦେଖାଯାଇଥିଲା, ଲୋକମାନଙ୍କୁ ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର ଯେ କ୍ୟାପିଟାଲ ହସ୍ପିଟାଲ ଭଳି ରାଉରକେଲା ସରକାରୀ ଡାକ୍ତରଖାନାକୁ ମାନ୍ୟତା ଦିଆଯିବ। କିନ୍ତୁ ଆଜି ଯଦି ଆପଣ କ୍ୟାପିଟାଲ ହସ୍ପିଟାଲକୁ ଦେଖିବେ ଆଉ ରାଉରକେଲା ସରକାରୀ ଡାକ୍ତରଖାନାକୁ ଦେଖିବେ, ତେବେ ଆକାଶ ଆଉ ପାତାଳର ଫରକ ଆପଣ ଜାଣିପାରିବେ। ତେବେ ରାଉରକେଲା ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି, ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି, ଆମେ ମଧ୍ୟ ଲୋକମାନଙ୍କୁ ଦେଖାଇଛୁ। କିନ୍ତୁ ଆଜି ଯେଉଁ ଖବର ଆମେ ପ୍ରସାରଣ କରିବାକୁ ଯାଉଛୁ, ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଇବାକୁ ଯାଉଛୁ, ତାହା ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିବ। ଆଉ ଯେଉଁ ରାଉରକେଲା ଜିଲ୍ଲା ପ୍ରଶାସନ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଆଉ ରାଜ୍ୟ ସରକାର ଯେଉଁଭଳି ବାହାବାହା ନେଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇ ପ୍ରଶଂସା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, DMF ଫଣ୍ଡରୁ ମଧ୍ୟ ଖର୍ଚ୍ଚ ହେଉଛି, ତା'ର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ଇଏ ହେଉଛି କୋଭିଡ୍ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁଠି ଲୋକମାନଙ୍କୁ କୋଭିଡ୍ ଟୀକା ପ୍ରଦାନ କରାହେଉଛି। ଇଏ ହେଉଛି ସେହି ରୁମ୍ର ଦୃଶ୍ୟ। କ୍ୟାମେରା ପର୍ସନ୍ ରବିକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବ, ଛାତର ଦୃଶ୍ୟ ଦେଖାଇବ ଯେଉଁଠି ଫ୍ୟାନ୍ ଲାଗିଛି, ଫ୍ୟାନ୍ ବୁଲୁଛି ଆଉ ଛାତରୁ କିଭଳି ଟୋପା ଟୋପା ହୋଇ ପାଣି ଗଳୁଛି। ଆଉ ଏ ପାଣି ଲୋକମାନେ ଯେଉଁ ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ୱେଟିଂ କରିଛନ୍ତି ବା ଅପେକ୍ଷା କରିଛନ୍ତି, ସେମାନେ ଯେଉଁ ରାସ୍ତା ଦେଇ ଯାଉଛନ୍ତି, ସେ ଠିକ୍ ତାଙ୍କ ମୁଣ୍ଡ ଉପରେ ପାଣି ପଡ଼ୁଛି, ତଳେ ପଡ଼ୁଛି। ଇଏ କେବଳ ଛାତରୁ ପାଣି ଗଳୁଥିବାର ଦୃଶ୍ୟ। ୟା ପରେ ଆମର ଆହୁରି ମଧ୍ୟ ଏଇ ଯେଉଁ ରୁମ୍ର ଅବ୍ୟବସ୍ଥା କିମ୍ବା ଏ ରୁମ୍ ଉପର ଫ୍ଲୋର୍ର ମଧ୍ୟ ଅବ୍ୟବସ୍ଥା ଦେଖାଇବୁ, କିଭଳି ଭାବେ ଏ ରୁମ୍ର କିମ୍ବା ଏଇ ଯେଉଁ ଫ୍ଲୋର୍ର ଅବ୍ୟବସ୍ଥା ରହିଛି। ତେବେ ଆମ ସହିତ ଅଛନ୍ତି ଆମ ରାଉରକେଲା ରିପୋର୍ଟର ସସ୍ମିତା। ସସ୍ମିତା, ବିଭିନ୍ନ ସମୟରେ ଆପଣ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିଛନ୍ତି, ଏହାର ଅବ୍ୟବସ୍ଥାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛନ୍ତି, କେତେବେଳେ ଡାକ୍ତର ଆସୁନାହାନ୍ତି ଠିକ୍ ଟାଇମ୍ରେ, କେତେବେଳେ ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଏଠି ଅଧାରୁ ଅଧିକ ନାହାନ୍ତି, ବିଭିନ୍ନ ଅବ୍ୟବସ୍ଥାକୁ ଆପଣ ସାମ୍ନାକୁ ଆଣିଛନ୍ତି ଆଉ ବିଭିନ୍ନ ସମୟରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିଛନ୍ତି। ଏବେ ଯେଉଁ ଅବ୍ୟବସ୍ଥା ଦେଖୁଛନ୍ତି ତାକୁ ଦେଖାନ୍ତୁ ଲୋକମାନଙ୍କୁ, ଆଉ ଲୋକମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଅମୀୟ, ଆପଣ ଯେଉଁ କଥାଟି କହିଲେ, ରାଜ୍ୟ ସରକାର କେବଳ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବାହାବାହା ନେଉଥିବା ବେଳେ ଏଠି ଏହାର ପ୍ରକୃତ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବୁ। କିଛି ସମୟ ଆଗରୁ କ୍ୟାମେରା ପର୍ସନ୍ ଦେଖାଉଥିଲେ ଛାତରୁ ପାଣି ଗଳୁଥିବାର ଦୃଶ୍ୟ, ଏବଂ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ୱେଟିଂ ହଲ୍ରେ କିପରି ଭାବରେ ଲୋକ ଅପେକ୍ଷା କରିଛନ୍ତି ଭ୍ୟାକ୍ସିନେସନ୍ ନେବାକୁ। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କିପରି ଏଭଳି ମାନେ ନିଜ ଜୀବନକୁ ବାଜି ଲଗାଇ କେଉଁ ବି ମୁହୂର୍ତ୍ତରେ ଏଇ ବିଲ୍ଡିଂଟି ଭୁଶୁଡ଼ି ପଡ଼ିପାରେ, ଛାତ ଭୁଶୁଡ଼ି ପଡ଼ିପାରେ, କିନ୍ତୁ କିଭଳି ତାଙ୍କ ଜୀବନକୁ ବାଜି ଲଗାଇ ସେହି ୱେଟିଂ ହଲ୍ରେ ବସି ଭ୍ୟାକ୍ସିନ୍ ନେବାକୁ ଆସିଛନ୍ତି। ଆଜ୍ଞା, ସବୁ ତ ଦେଖୁଛି ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସବୁ ଏମିତି ଚାଲିଛି, ଆଉ ସରକାରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯୁଆଡ଼େ ଦେଖ ଏବେ ପାଣି ଗଳୁଛି, କେଉଁଠି ଆଜବେଷ୍ଟ ଭାଙ୍ଗିଲି, କେଉଁଠି ରଡ଼ ଗଳି ପଡ଼ିଲି, କେଉଁଠି ସବୁ ଗଳି ପଡ଼ିଲି। ତା ଉପରେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ସିଏ କ'ଣ କହୁଛନ୍ତି? ନାଇଁ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଯେଉଁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରୋଗୀମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଇଭଳି ଯେଉଁ ରାଉରକେଲା ସରକାରୀ ଡାକ୍ତରଖାନା ଗୋଟେ ଜିଲ୍ଲାସ୍ତରୀୟ ଡାକ୍ତରଖାନାର ମାନ୍ୟତା ପାଇବାକୁ ବସିଲାଣି, ତା ସତ୍ତ୍ୱେ ମଧ୍ୟ ଯେଉଁ ଆଜି ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି, ସେଇ ଯେଉଁ ୱେଟିଂ ରୁମ୍ରେ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ନାହିଁ, ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ପାଣି ସକ୍ କରୁଛି, ଯେଉଁ ପିରିୟଡ଼୍ରେ ବର୍ଷା ହେଉଛି ସେ ପିରିୟଡ଼୍ରେ ପାଣି ଗଳୁଛି। ଆପଣ ଦେଖନ୍ତୁ ବହୁତ ବୟସ୍କ ଲୋକ ଏବଂ ମହିଳାମାନେ ବି ଆସୁଛନ୍ତି ଏଠି ଭ୍ୟାକ୍ସିନ୍ ନେବା ପାଇଁ, ତା ସତ୍ତ୍ୱେ ମଧ୍ୟ ଏଭଳି ଗୋଟିଏ ମାନେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ସେମାନେ ବାଧ୍ୟ ହେଉଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି ହେବା ସ୍ୱାଭାବିକ, ତେଣୁ ଏ ଦିଗରେ ଦୃଷ୍ଟି ଦେଲେ ଆଉ ଟିକିଏ ଭଲ ହୁଅନ୍ତା। କାରଣ ସ୍ୱାସ୍ଥ୍ୟ ବିଭାଗରେ କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ସମସ୍ତଙ୍କୁ ବହୁତ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଦିଆଯାଉଛି ବୋଲି ପ୍ରଚାର କରିବା ଅପେକ୍ଷା ଏ ଦିଗରେ ଦୃଷ୍ଟି ଦେଲେ ଏବଂ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ଜିଲ୍ଲା ପ୍ରଶାସନ ମୁଖ୍ୟତଃ ଦୃଷ୍ଟି ଦେବାର ଆବଶ୍ୟକତା ଦେଖାଦେଇଛି। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, କିଭଳି ଭାବରେ ରାଜ୍ୟ ସରକାର ତାଙ୍କର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଆମ ରାଉରକେଲା ସରକାରୀ ଡାକ୍ତରଖାନାରେ। ଆମେ ସିଧାସଳଖ ଆହୁରି କିଛି ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକି ମୁଁ ଏବେ ଅନୁରୋଧ କରିବି ଆମ ବ୍ୟୁରୋ ହେଡ୍ ଅମୀୟ ପରିଡ଼ାଙ୍କୁ, ସିଏ ଆମକୁ କିଛି ଦୃଶ୍ୟ ଦେଖାଇବେ। ନିଶ୍ଚିତ ଭାବେ ସସ୍ମିତା, ଧନ୍ୟବାଦ ଆପଣ ଯେଉଁ ପ୍ରତିକ୍ରିୟା ନେଲେ। ଇଏ ହେଉଛି ୱେଟିଂ ହଲ୍ର ଦୃଶ୍ୟ। ଆମେ ଏବେ ସିଧାସଳଖ ଯିବା ଏହାର ଯେଉଁ ଉପର ଫ୍ଲୋର୍, ଯେଉଁଠି ଉପର ଫ୍ଲୋର୍ରେ ଯେଉଁ ଅବ୍ୟବସ୍ଥା ତା'ର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସିଧାସଳଖ ଆମେ ଚଢ଼ୁଛୁ, ଇଏ ହେଉଛି ଉପର ଫ୍ଲୋର୍ର ଦୃଶ୍ୟ। ଇଏ ଯେଉଁ ଭ୍ୟାକ୍ସିନେସନ୍ ୱେଟିଂ ହଲ୍ କିମ୍ବା ଭ୍ୟାକ୍ସିନେସନ୍ ସେଣ୍ଟର ରହିଛି, ଯେଉଁଠି ଲୋକମାନେ କୋଭିଡ୍ ଟୀକା ନେଉଛନ୍ତି, ଆଉ ୟା ତଳେ ବ୍ଲଡ୍ ବ୍ୟାଙ୍କ ମଧ୍ୟ ଅଛି। ଦେଖନ୍ତୁ ଇଏ ଉପର ମହଲାର ଦୃଶ୍ୟ, ଆପଣ ଝରକା ଦେଖନ୍ତୁ, ଝରକାରୁ ଆମେ ଆରମ୍ଭ କରିବା।
ଝରକାରେ କିଭଳି ଗଛ ଲଟିଗଲାଣି, ଯେଉଁ ବଣ ଜଙ୍ଗଲରେ ପରିଣତ ହେଲାଣି, କୌଣସି ପ୍ରକାର ଏଠି ମେଣ୍ଟେନାନ୍ସ କରାହେଉନି, ଏମିତିକି ଆଉ କିଛି ଦିନ ପରେ କାନ୍ଥ ମଧ୍ୟ ଅଧା ଭାଙ୍ଗିଗଲାଣି, ଯାହା ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଉପର ହଲ୍ର ଦୃଶ୍ୟ, ଯେଉଁଠି ଭ୍ୟାକ୍ସିନେସନ୍ ସେଣ୍ଟର ରହିଛି କିମ୍ବା ବ୍ଲଡ୍ ବ୍ୟାଙ୍କ ରହିଛି, ତାରି ହଲ୍ର ଦୃଶ୍ୟ। ଇଏ ଆମର ସିକ୍ ନ୍ୟୁ ବର୍ନ କେୟାର ୟୁନିଟ୍, ଯେଉଁଟା 15 ଅଗଷ୍ଟ 2022 ଏକୁ ଇନାଗ୍ରେସନ୍ କରାହେଇଥିଲା ନୂତନ ବିଲ୍ଡିଂ ଭାବେ, ଯେଉଁଠି ସିକ୍ ନ୍ୟୁ ବର୍ନ ବେବି, ଯେଉଁମାନେ ରୋଗିଣା ବେବି ସେମାନେ ରହୁଥିଲେ। ଇଏ ହେଉଛି ଏପଟର ଦୃଶ୍ୟ, ଆପଣ ଦେଖିପାରୁଥିବେ, ରବିଙ୍କୁ କହିବି ଏ ରୁମ୍ର ଭିଜୁଆଲ୍ ଦେଖେଇବେ, କିଭଳି ଭାବେ ଯନ୍ତ୍ରାଂଶ ସବୁ ଅବ୍ୟବସ୍ଥାରେ ପଡ଼ିଛି। ଏ ଯେଉଁ ଯନ୍ତ୍ରାଂଶଠୁ ନାଇଁ ବେଡ୍, ଗୋଟେ ପଟେ ଦାବି ହେଉଛି କି ଗୋଟେ ପଟେ କହୁଛନ୍ତି RGHର ବେଡ୍ ସଂଖ୍ୟା ନାହିଁ, ବେଡ୍ ନାହିଁ, ଲୋକମାନେ ତଳେ ଶୋଉଛନ୍ତି ବେଡ୍ ନଥିବାରୁ। କିନ୍ତୁ ଏଠି ଯେଉଁ ବେଡ୍ ଗୁଡ଼ିଏ ରହିଛି, ଯାହା ଭିଜୁଆଲରୁ ଦେଖାଯାଉଛି, ଯାହା ଆମେ ମଧ୍ୟ ଦେଖିଛୁ, ଇଏ ସମ୍ପୂର୍ଣ୍ଣ ଭାଙ୍ଗିନି କିମ୍ବା ସମ୍ପୂର୍ଣ୍ଣ ଇଏ ଖରାପ ହେଇନି, ଭଲ ଅଛି, ବହୁତ ବେଡ୍ ଭଲ ଅଛି, ନହେଲେ ସାମାନ୍ୟକୁ ମେଣ୍ଟେନାନ୍ସ ଦରକାର। ଏପଟେ ଦେଖିବେ ଯନ୍ତ୍ରାଂଶ କେମିତି ପଡ଼ିଛି, କମ୍ପ୍ୟୁଟରଠୁ ନେଇ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ପଡ଼ିଛି। ଏପଟକୁ ଅନୁରୋଧ କରିବି ରବିଙ୍କୁ ଏପଟକୁ ଆସିବା ପାଇଁ, ଆଉ ଏପଟର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଭିତରର ସିଧାସଳଖ ଦୃଶ୍ୟ, ଇଏ ହେଉଛି ନ୍ୟୁ ଯେଉଁ ସିକ୍ ନ୍ୟୁ ବର୍ନ କେୟାର ୟୁନିଟ୍, ଯେଉଁଟା ଥିଲା ଯେଉଁ ରୋଗିଣା ଛୁଆ, ନୂତନ ଛୁଆମାନେ ଜନ୍ମ ନିଅନ୍ତି ଛୁଆ ଯେଉଁ ଜନ୍ମ ନିଅନ୍ତି ତାଙ୍କୁ ରଖିବା ପାଇଁ ଏ ବିଲ୍ଡିଂ ତିଆରି କରାଯାଇଥିଲା। ଇଏ ହେଉଛି ସେଇ ରୁମ୍ର ଦୃଶ୍ୟ। ଏପଟେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏପଟେ ମଧ୍ୟ ଯେଉଁ ଯନ୍ତ୍ରାଂଶ ସବୁ ପଡ଼ିଛି, ଅବ୍ୟବସ୍ଥାରେ ପଡ଼ିଛି, ଡଷ୍ଟବିନ୍ଠୁ ନେଇ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ପଡ଼ିଛି, ଫ୍ୟାନ୍ ପଡ଼ିଛି, ଯେଉଁଟାକି ମେଣ୍ଟେନାନ୍ସ କରାଯିବା କଥା, ତାକୁ ଏମିତି ଫିଙ୍ଗି ଦିଆହେଇଛି, କମ୍ପାନୀ କା ମାଲ ଦରିଆ ମେ ଡାଲ। ସିଧାସଳଖ ଚିତ୍ର ଏପଟେ ଦେଖନ୍ତୁ, ଇଏ ହେଉଛି ସେ ରୁମ୍, AC ଲାଗିଛି, ଫ୍ୟାନ୍ ଲାଗିଛି, ଆଉ ଏପଟେ ଯେଉଁ ଛାତରୁ ଆମେ ଯେଉଁ ତଳେ ପାଣି ଗଳୁଥିଲା କହୁଥିଲୁ, କିମ୍ବା ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ପାଣି ଗଳୁଥିଲା, ତା'ର ଏଇଟା ଉପର ଫ୍ଲୋର୍ର ଦୃଶ୍ୟ। ଇଏ ହେଉଛି ସେଇ ରୁମ୍ର ଦୃଶ୍ୟ ଯେଉଁଠି ପାଣି ପଡ଼ୁଛି, ଏଇଟା ଯେଉଁ ଶୌଚାଳୟ ଥିଲା, ଆଉ ଏହା ଉପରେ ପାଣି ଟାଙ୍କି ଅଛି, ଆଉ ଗୋଟେ ମଧ୍ୟ ଫ୍ଲୋର୍ ଅଛି। ଇଏ ହେଉଛି ସେଇ ଫ୍ଲୋର୍ର ଦୃଶ୍ୟ। ଏପଟେ ମୁଁ କହିବି ରବିଙ୍କୁ ଦେଖାଇବା ପାଇଁ, ଏଠି ଯେଉଁ ମେଡ଼ିସିନ୍ କିମ୍ବା ସିରିଞ୍ଜକୁ କିଭଳି ଭାବେ ପକା ହେଇଛି, ଯେଉଁ ଦେଖନ୍ତୁ ସିରିଞ୍ଜ ମଧ୍ୟ ଛୁଞ୍ଚି ମଧ୍ୟ ଲାଗିଛି, ସେ ସିରିଞ୍ଜରେ ଛୁଞ୍ଚି ମଧ୍ୟ ଲାଗିଛି, ଯଦି କେହି ଏପଟେ ଆସନ୍ତି ସେମାନେ ଇନଫେକ୍ଟେଡ୍ ହୋଇପାରନ୍ତି। ଆଉ ବିଭିନ୍ନ ମେଡ଼ିସିନ୍କୁ ଏଠି ଫିଙ୍ଗା ହେଇଛି, ଯେଉଁଟା ମେଡ଼ିସିନ୍କୁ ଡେଷ୍ଟ୍ରୟ କରିବା କଥା, କିମ୍ବା ଯେଉଁ ମେଡ଼ିସିନ୍କୁ ପ୍ରପର୍ ୱେରେ ଡେଷ୍ଟ୍ରୟ କରିବା କଥା, ସେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ମେଡ଼ିସିନ୍ ସେ ଏକ୍ସପାରି କି କ'ଣ ତାହା ଜଣାପଡ଼ିବ, ଦେଖିଲେ ଜଣାପଡ଼ିବ, କିନ୍ତୁ ଯାହା ବି ହେଉ ଏଠି ବହୁମାତ୍ରାରେ ମେଡ଼ିସିନ୍ ମଧ୍ୟ ପଡ଼ିଛି। ଆଉ ଏପଟେ ଦେଖନ୍ତୁ କିଭଳି ଭାବେ ଫ୍ୟାନ୍, ଆଉ ଯେଉଁ ଫ୍ୟାନ୍ର କଲର୍ କହୁଛି, ବହୁତ କମ୍ ଦିନ ପୂର୍ବରୁ ଇଏ କିଣା ହେଇଛି ନୂତନ ଫ୍ୟାନ୍, କିନ୍ତୁ ଫ୍ୟାନ୍କୁ କିଭଳି ଭାବେ ପାଣି ଫ୍ୟାନ୍ ଉପରେ ପଡ଼ୁଛି, କିଭଳି ଭାବେ ଅବ୍ୟବସ୍ଥାରେ ଛାଡ଼ି ଦିଆହେଇଛି ରୁମ୍କୁ, ଆଉ ଏପଟେ ACକୁ ମଧ୍ୟ ଛାଡ଼ି ଦିଆହେଇଛି, ACକୁ ଖୋଲିକି ନିଆଯାଇନି କିମ୍ବା ତାକୁ ଏମିତି ଛାଡ଼ି ଦିଆହେଇଛି, AC ଉପରେ ମଧ୍ୟ ପାଣି ପଡ଼ୁଛି। ଇଏ ଥିଲା ସମ୍ପୂର୍ଣ୍ଣ ରୁମ୍ର ଚିତ୍ର। ତ ଆପଣ ଦେଖୁଥିବେ ଏତେ ବଡ଼ ଗୋଟେ ରୁମ୍ ବିନା ମେଣ୍ଟେନାନ୍ସର ପଡ଼ି ରହିଛି, ଯେଉଁଠି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଅଛି, ଫ୍ୟାନ୍ଠୁ ନେଇ AC, ଔଷଧ ଇଞ୍ଜେକ୍ସନ୍ ମଧ୍ୟ ପଡ଼ିଛି, ସେ ଇଞ୍ଜେକ୍ସନ୍ ଦ୍ୱାରା ଇନଫେକ୍ଟେଡ୍ ହୋଇପାରନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିପାରେ, ସେ ଇଞ୍ଜେକ୍ସନ୍କୁ ପ୍ରପର୍ ୱେରେ ଡେଷ୍ଟ୍ରୟ କରିବା କଥା। ଇଏ ହେଉଛି ରାଉରକେଲା ସରକାରୀ ଡାକ୍ତରଖାନାର ଭ୍ୟାକ୍ସିନେସନ୍ ସେଣ୍ଟର ଆଉ ବ୍ଲଡ୍ ବ୍ୟାଙ୍କର ଉପର ଫ୍ଲୋର୍ର ଦୃଶ୍ୟ। ତ ଆପଣ ଏ ଦୃଶ୍ୟ ଦେଖି ସିଧା ଅନୁମାନ କରିପାରୁଥିବେ ଯେଉଁ ରାଉରକେଲା ସରକାରୀ ଡାକ୍ତରଖାନାରେ କିଭଳି ଭାବେ ଅବ୍ୟବସ୍ଥା ଚାଲିଛି, ଆଉ ରାଜ୍ୟ ସରକାର ଆଉ ରାଉରକେଲା ଜିଲ୍ଲା ପ୍ରଶାସନ ଆଉ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଉ ସୁନ୍ଦରଗଡ଼ ଜିଲ୍ଲାପାଳ ଯେଉଁ ନିଜର ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରୁଛନ୍ତି, ସୋସିଆଲ ମିଡ଼ିଆରେ ରାଉରକେଲା ଡାକ୍ତରଖାନାକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ଇଏ ହେଉଛି ସେଇ ଡାକ୍ତରଖାନାର ସ୍ପଷ୍ଟ ଚିତ୍ର ଆଉ ସେଇ ଡାକ୍ତରଖାନାର ଦୃଶ୍ୟ, ଯାହା ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ତ ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ରାଉରକେଲା ଡାକ୍ତରଖାନାର କ'ଣ ଏବେ ସ୍ଥିତି ରହିଛି। ଗୋଟେ ପଟେ ଡାକ୍ତର ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ, କେଉଁଠି ଯନ୍ତ୍ରାଂଶ ନାହିଁ, ରୋଗୀ ତଳେ ଶୋଉଛନ୍ତି, କେତେବେଳେ କେଉଁ ନର୍ସ ଲାଞ୍ଚ ନେଲେଣି, କେତେବେଳେ ଡାକ୍ତର ଠିକ୍ ସମୟରେ ଆସି ପହଞ୍ଚୁନାହାନ୍ତି, କେତେବେଳେ ରାଉରକେଲା ସରକାରୀ ଡାକ୍ତରଖାନାର ଲୋକମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ବିଭିନ୍ନ ଅବ୍ୟବସ୍ଥାର ସାମ୍ନା କରିବାକୁ ପଡ଼ୁଛି। ଆଉ ଇଏ ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ଏ ଦୃଶ୍ୟ ନିଶ୍ଚିତ ଭାବେ ଲୋକମାନଙ୍କ ମନକୁ ଦୋହଲେଇ ଦେବ, ଲୋକମାନଙ୍କ ମନରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିବ, ରାଉରକେଲା ସରକାରୀ ଡାକ୍ତରଖାନାରେ
ଜିଲ୍ଲାରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ଡେମେ ଫଣ୍ଡରୁ ମଧ୍ୟ ଯେଉଁ ପଇସା ଖର୍ଚ୍ଚ କରାହେଉଛି, ସେ ଟଙ୍କା କାହା ସ୍ୱାର୍ଥରେ? ଅନ୍ୟପଟେ ରାଜ୍ୟ ସରକାରଙ୍କର ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି କିମ୍ବା ରାଉରକେଲା ପ୍ରତି ସବୁବେଳେ ଯେଉଁ ଅବହେଳାର ଅଭିଯୋଗ ବିରୋଧୀ ଆଣିଛନ୍ତି, ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ରାଜ୍ୟ ସରକାର ରାଉରକେଲା ପ୍ରତି କେଉଁ ପ୍ରକାର ମନୋଭାବ ପୋଷଣ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟି, ଅମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।